Hey students, good morning to all and welcome to my classes. ଆଜି ଆମେ ଷଷ୍ଠ ଶ୍ରେଣୀର ଜିଜ୍ଞାସା ବହିର ଏକ ବିଷୟ ଯାହାର ନାମ ହେଉଛି ସୁଷମ ଖାଦ୍ୟ ସୁସ୍ଥ ଶରୀରର ଉପାୟ। ଏହି ବିଷୟର କ୍ୱେଶ୍ଚିନ୍ ଆନ୍ସରକୁ ଅଭ୍ୟାସ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ବୁଝିକି କରିବା ହେଲା। ତ ଟାଇମ୍ ୱେଷ୍ଟ ନ କରିକି ଚାଲ ଯିବା କ୍ୱେଶ୍ଚିନ୍ ଆନ୍ସରକୁ ଭଲ ଭାବରେ ଡିସ୍କସ୍ କରିବା। ଓକେ, ଏକ ନମ୍ବର କ'ଣ କହୁଛି ନା ଅଲଗାଟିକୁ ଚିହ୍ନଟ କର ଓ ତାର କାରଣ ଦର୍ଶାଅ। ୟାଙ୍କ ମଧ୍ୟରୁ କୋଉଠି ଅଲଗା ଏବଂ କାହିଁକି ଅଲଗା ସେଇଟାକୁ ଚିହ୍ନଟ କରିବା ହେଲା। ଦେଖ ଏକ ନମ୍ବରରେ କହୁଛି ବାଜରା ମାଣ୍ଡିଆ ଚଣା। ୟାଙ୍କ ମଧ୍ୟରୁ ପିଲାମାନେ ଅଲଗା କୋଉଟା ହେବ ନା ଚଣା। କାରଣ ଦେଖ ବାଜରା ଆଉ ମାଣ୍ଡିଆ ହେଉଛନ୍ତି ଶସ୍ୟ ଜାତୀୟ ଖାଦ୍ୟ, ଚଣା ହେଉଛି ଡାଲି ଜାତୀୟ ଖାଦ୍ୟ, ତେଣୁ ଅଲଗା ହେବ। ଖରେ କୋଉଟେ ଅଲଗା ହବ ନା ରାଜମା, ସବୁଜ ଚଣା, ସୋୟାବିନ୍, ଚାଉଳ। ୟାଙ୍କ ଭିତରୁ ଚାଉଳ ହିଁ ଅଲଗା ହବ। କାରଣ ଦେଖ ରାଜମା, ସବୁଜ ଚଣା, ସୋୟାବିନ୍ ଏଗୁଡିକ ସବୁ ହେଉଛନ୍ତି ପୃଷ୍ଟିସାର ଜାତୀୟ ଖାଦ୍ୟ। ଏଗୁଡିକ ସବୁ ହଉଛନ୍ତି କ'ଣ ପ୍ରୋଟିନ୍, କିନ୍ତୁ ଚାଉଳ ହଉଛି ଶ୍ୱେତସାର ଜାତୀୟ ଖାଦ୍ୟ ହେଲା। ତ ତୁମେ ଏହି କାରଣ ମଧ୍ୟ ଲେଖି ପାରିବ। ବୁଝିପାରିଲ ପିଲାମାନେ? ତ 2 ନମ୍ବରକୁ ଚାଲ ଯିବା। 2 ନମ୍ବର କହୁଛି କ'ଣ ନା ଭାରତରେ ପାରମ୍ପରିକ ବନାମ ଆଧୁନିକ ରୋଷେଇ ପ୍ରଣାଳୀ ବିଷୟରେ ଆଲୋଚନା କର। କହୁଛି ଭାରତରେ ଥିବା ପାରମ୍ପରିକ ପୁରୁଣା ଯୋଉ ରୋଷେଇ ସବୁ ପ୍ରଣାଳୀ ଥିଲା ଏବଂ ଆଧୁନିକରେ ଯୋଉ ରୋଷେଇ ପ୍ରଣାଳୀ ସବୁ ଥିଲା ସେଗୁଡିକ ବିଷୟରେ ଲେଖିବା ପାଇଁ କହୁଛି। ତ ପିଲାମାନେ ଆର ଉତ୍ତର କ'ଣ ହେବ ନା ଦେଖ, ତ ତୁମେ ମାନେ ଏଇଟା ସମସ୍ତେ ନୋଟିସ୍ କରୁଥିବ ଭଲ ଭାବରେ। ଦେଖ ପାରମ୍ପରିକ, ପ୍ରଥମେ ପାରମ୍ପରିକ ରୋଷେଇ ପ୍ରଣାଳୀ କଥା ନା ଏଥିରେ ମାଟି ହାଣ୍ଡି, କାଠ କମା ଦେଇ ଲେଖିପାରିବ। କାଠ ଚୁଲିରେ ସବୁ ରୋଷେଇ କରୁଥିଲା, କାଠ ଜାଳିକି ରୋଷେଇ ହଉନଥିଲା କି, କାଠ ପରେ କମା ଦେଇଦବ ପିଲାମାନେ। ମାଟି ହାଣ୍ଡିରେ ରୋଷେଇ ହଉଥିଲା, ଚୁଲି ବ୍ୟବହାର କରାଯାଉଥିଲା କାଠ। ବର୍ତ୍ତମାନ ବି ହଉଛି ବଟ୍ କିଛି ପରିମାଣରେ କମି ଯାଇଛି ବହୁତ। ପୂର୍ବରୁ ମସଲାକୁ ଶିଳରେ ପେଶା ଯାଉଥିଲା, ଦେଖିଥିବ ପିଲାମାନେ ତୁମେ, ଏବଂ ଛେଚା ମଧ୍ୟ ହେଉଥିଲା। ଜିନିଷ ତିଆରି ପାଇଁ କ'ଣ କିଛି ସମୟ ଲାଗୁଥିଲା। କିନ୍ତୁ ଆଧୁନିକ ରୋଷେଇ ପ୍ରଣାଳୀରେ ଏଥିରେ ଗ୍ୟାସ୍, ଚୁଲି, ଇଣ୍ଡକ୍ସନ, ପ୍ରେସର କୁକର, ଓଭେନ୍ ଏବଂ ଆଲୁମିନିୟମ ବା ଷ୍ଟିଲ୍ ବାସନ ବ୍ୟବହାର କରାଯାଉଛି। ବର୍ତ୍ତମାନ ଶିଳରେ ପେଶା ନ ହୋଇ ଗ୍ରାଇଣ୍ଡରର ବ୍ୟବହାର କରାଯାଉଛି। ଏହା ଦ୍ୱାରା କ'ଣ ହଉଛି ନା ସମୟ ବହୁତ କମ୍ ଲାଗିଥାଏ ଏବଂ କାମଟା ଶୀଘ୍ର ହୋଇଯାଇଥାଏ। ହଁ ନା ନାଇଁ ପିଲାମାନେ? ପୁରୁଣା ପ୍ରଣାଳୀରେ ଟିକେ ସମୟ ଲାଗିଥାଏ, ଆଧୁନିକ ପ୍ରଣାଳୀରେ ବହୁତ କମ୍ ସମୟରେ କାମ ସବୁ ଶୀଘ୍ର ହେଇଯାଇଥାଏ। 2 ନମ୍ବର ପରେ 3 ନମ୍ବର ଦେଖିବା କ'ଣ ଦେଇଛି। ଜଣେ ଶିକ୍ଷୟିତ୍ରୀ କହିଲେ ଯେ ଭଲ ଖାଦ୍ୟ ଔଷଧ ଭଳି କାମ କରିପାରେ। ରବି ଏହି ଉତ୍ତରରେ ଉତ୍ସୁକ ଅଛି ଏବଂ ତାଙ୍କ ଶିକ୍ଷକଙ୍କ ପାଇଁ ସେ କିଛି ପ୍ରଶ୍ନ ରଖିଛି। ଅତି କମରେ 2ଟି ପ୍ରଶ୍ନ ପ୍ରସ୍ତୁତ କର ଯାହା ସେ ପଚାରି ପାରିବ। ତୁମ ମାଇଣ୍ଡକୁ ଏଇ କଥା ଶୁଣିଲେ କ'ଣ ସବୁ କ୍ୱେଶ୍ଚିନ୍ ଆସୁଛି ସେଇଟାକୁ ଲେଖିବାକୁ କହୁଛି। ଦେଖ ପିଲାମାନେ ଆର ଉତ୍ତର କ'ଣ ହେବ ନା ଦେଖ 3 ନମ୍ବର ହେଇପାରିବ ଯେ କେଉଁ କେଉଁ ଖାଦ୍ୟ ପ୍ରାକୃତିକ ଭାବରେ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରି ଔଷଧ ଭଳି କାମ କରିଥାଏ ଏବଂ କୌଣସି ରୋଗ ହେଲେ ଔଷଧ ବଦଳରେ କିପରି ସଠିକ ଖାଦ୍ୟ ଖାଇବା ଦ୍ୱାରା ରୋଗ ମୁକ୍ତି ହୋଇପାରିବ। ଏଇଭଳି କିଛି ପ୍ରଶ୍ନ ତୁମ ମାଇଣ୍ଡକୁ, ତୁମ ମନକୁ ଆସିବ ହେଲା। 4 ନମ୍ବର ଦେଖିବା। ସମସ୍ତ ସ୍ୱାଦିଷ୍ଟ ଖାଦ୍ୟ ସ୍ୱାସ୍ଥ୍ୟକର ନୁହେଁ ଏବଂ ସମସ୍ତ ପୁଷ୍ଟିକର ଖାଦ୍ୟ ମଧ୍ୟ ସର୍ବଦା ସୁସ୍ୱାଦୁ ନୁହେଁ। କିଛି ଉଦାହରଣ ସହିତ ତୁମର ଚିନ୍ତାଧାରା କୁହ। କିପରି ଲେଖ। ସବୁ ତ ଏଇଟା ଉତ୍ତର କ'ଣ ହବ ନା ଦେଖ ପିଲାମାନେ 4 ନମ୍ବର ନା ଦେଖ ଏହା ସମ୍ପୂର୍ଣ୍ଣ ସତ୍ୟ। କାରଣ ଦେଖ ବଜାରରେ ମିଳୁଥିବା ଜଙ୍କ ଫୁଡ, ଚାଉମିନ, ବର୍ଗର ଏବଂ ତେଲିଆ ଜିନିଷ ଗୁଡ଼ିକ ଦେଖିବାକୁ ଏବଂ ଖାଇବାକୁ ବହୁତ ସୁସ୍ୱାଦୁ ଲାଗେ। ଏଇଟା ତ ବହୁତ ପିଲାମାନଙ୍କର ଫେଭରାଇଟ୍ ସବୁ ହେଲା। କିନ୍ତୁ କ'ଣ ହେଇଥାଏ ନା ସେଗୁଡ଼ିକ ଶରୀର ପାଇଁ ବହୁତ କ୍ଷତିକାରକ। ଦେଖିବାକୁ ସୁନ୍ଦର ହେଲେ କ'ଣ ନା, କିନ୍ତୁ ଦେହ ପାଇଁ ସେଗୁଡ଼ିକ ବହୁତ କ୍ଷତିକାରକ ଅଟେ।
ଆଉ ଅନ୍ୟ ପକ୍ଷରେ ସିଝା ପନିପରିବା, ବିନା ମସଲାରେ ପ୍ରସ୍ତୁତ ଡାଲି ଏବଂ ସବୁଜ ପନିପରିବା ଅତ୍ୟନ୍ତ ପୁଷ୍ଟିକର ହୋଇଥିଲେ ମଧ୍ୟ ସମସ୍ତଙ୍କୁ ତାହା ସୁସ୍ୱାଦୁ ଲାଗେ ନାହିଁ। ଖାସ୍ କରି ପିଲାମାନଙ୍କ ପାଇଁ ଦେଖିବ, ପିଲାମାନେ ଏଟା ଖାଇବେନି, ସେଟା ଖାଇବେନି, ଏମିତି ସିଝା ଖାଇବେନି, ଏଥରେ କାହିଁକି ତେଲ ଏତେ ପଡ଼ିନି, ମୋ ପାଇଁ ଚାଉମିନ ଆଣ, ମୋ ପାଇଁ ନୁଡଲ୍ସ ଆଣ, ଏମିତି ସବୁ କହୁଥିବେ ନା। ତୁମେମାନେ ବି ପିଲା, ତୁମେମାନେ ବି ଅଳିଆ ଝାଟ ଏମିତି ଘରେ କରୁଥିବ, କିନ୍ତୁ ସେଗୁଡାକ ଖାଇବାରେ ଭଲ, ଦେଖିବାକୁ ମାନେ ଟେଷ୍ଟି ଲାଗିଲେ କ'ଣ ହେଲା, କିନ୍ତୁ ଦେହ ପାଇଁ ଭଲ ନୁହେଁ। ହେଲା, ଯେତିକି କଞ୍ଚା ପନିପରିବା ଫଳ ହରିଆ ଖାଇବ, ସେଟା ତୁମ ଦେହ ପାଇଁ ବହୁତ ଭଲ। ହେଲା, 4 ନମ୍ବର ପରେ 5 ନମ୍ବର ଦେଖିବା କ'ଣ ଦେଇଛି। 5 ନମ୍ବର କହୁଛି ନିତୁ ପନିପରିବା ଖାଏ ନାହିଁ, ବରଂ ବିସ୍କୁଟ, ନୁଡଲ୍ସ ଏବଂ ପାଉଁରୁଟିର ମଜା ନିଏ। ଅନେକ ସମୟରେ ତା ପେଟରେ ଯନ୍ତ୍ରଣା ହେଲା ଏବଂ କୋଷ୍ଠକାଠିନ୍ୟ ମଧ୍ୟ ହୋଇଥାଏ। ଏହି ସବୁ ସମସ୍ୟାରୁ ମୁକ୍ତି ପାଇବା ପାଇଁ ସେ ନିଜ ଖାଦ୍ୟରେ କ'ଣ ପରିବର୍ତ୍ତନ କରିବା ଉଚିତ? ତୁମ ଉତ୍ତରରେ ବୁଝାଅ। ଦେଖ 5 ନମ୍ବର କ'ଣ ହେବ ନା ଉତ୍ତର। ଦେଖ, ସିଏ ଏଗୁଡ଼ା ସବୁ ଖାଇବାକୁ ଛାଡ଼ିବାକୁ ପଡ଼ିବ। ଯେପରିକି ପ୍ରଥମେ ବିସ୍କୁଟ, ପାଉଁରୁଟି, ନୁଡଲ୍ସ ଖାଇବାକୁ ଛାଡ଼ିବାକୁ ପଡ଼ିବ। ହେଲା, ପ୍ରତିଦିନ ସେ କ'ଣ କରିବ ନା ନିଜ ଖାଦ୍ୟରେ ପ୍ରଚୁର ପରିମାଣରେ ସବୁଜ ପନିପରିବା, ଶାଗ ଏବଂ ସତେଜ ଫଳ ସାମିଲ କରିବା ଆବଶ୍ୟକ। ଆଉ ମଇଦା ଜିନିଷ ଭଳି ମଇଦା ଜିନିଷ ଟୋଟାଲ ବି ଖାଇବ ନାହିଁ। ଆଉ ପୂର୍ଣ୍ଣ ଶସ୍ୟ, ଅଙ୍କୁରିତ ବୁଟ ଏବଂ ଅଟା ରୁଟି ଖାଇବା ଦ୍ୱାରା ଶରୀରକୁ ଆବଶ୍ୟକୀୟ ଫାଇବର ମିଳିଥାଏ। ଆଉ କ'ଣ କରିବା ଦରକାର ନା ଦିନ ସାରା ପର୍ଯ୍ୟାପ୍ତ ପରିମାଣରେ ପାଣି ପିଇବା ଦ୍ୱାରା ତାଙ୍କର ପାଚନ କ୍ରିୟାରେ ସୁଧାରିଥାଏ ଏବଂ ଏହି ସମସ୍ୟାରୁ ମଧ୍ୟ ମୁକ୍ତି ମିଳିଥାଏ। ତ ଏଇ କିଛି ପ୍ରୋସେସ ସିଏ ଫଲୋ କଲେ, ମାନେ ମାନିଲେ, ତା ଦେହଟି ଭଲ ହେଇପାରିବ। ସେ ସବୁ ଖାଦ୍ୟ ଛାଡ଼ି ଏଇ ସବୁ ଖାଦ୍ୟ ଗୁଡ଼ିକ ଖାଇଲେ ତା ଦେହଟି ଭଲ ରହିବ। ବୁଝିପାରିଲ? ତ ତୁମେ ପିଲାମାନେ ବି ସେମିତି କରିବ, ଆଡ଼ୁ ସାଡ଼ୁ ଖାଦ୍ୟ ଖାଇବ ନାହିଁ। ଯେପରି ଯେତିକି ସବୁ ତେଲ ଜିନିଷ, ବାହାର ସବୁ ଫାଷ୍ଟଫୁଡ ହେରିକା, ସେଟା ସବୁ ଏତେ ଖାଇବା ବନ୍ଦ କରିବ। ହେଲା, ତ 6 ନମ୍ବର ସେମିତି। 6 ନମ୍ବର କ'ଣ କହୁଛି ନା ରେଶମାକୁ ସ୍ୱଳ୍ପ ଆଲୋକରେ ଜିନିଷ ଦେଖିବାରେ ସୁବିଧା ହେଉଥିଲା। ଡାକ୍ତର ତାଙ୍କ ଦୃଷ୍ଟି ଶକ୍ତି ପରୀକ୍ଷା କରି ଏକ ନିର୍ଦ୍ଦିଷ୍ଟ ଭିଟାମିନ୍ ଦେଇଥିଲେ। ନିଜ ଖାଦ୍ୟରେ କିଛି ଖାଦ୍ୟ ସାମିଲ କରିବାକୁ ମଧ୍ୟ ପରାମର୍ଶ ଦେଇଥିଲେ। ଆଚ୍ଛା, ସେ ପ୍ରଥମ କ୍ୱେଶ୍ଚିନ୍ କହୁଛି ସେ କେଉଁ ଅଭାବଜନିତ ରୋଗରେ ପୀଡ଼ିତ ଥିଲା? ନା ଦେଖ ପିଲାମାନେ, ସେ କେଉଁ ରୋଗରେ ପୀଡ଼ିତ ଥିଲା ନା ତାକୁ ଦେଖାଯାଉନଥିଲା ଠିକ ସେ, ନା ତାକୁ ରାତି କଣା ବା ତାକୁ ଅନ୍ଧାର କଣା ରୋଗରେ ପୀଡ଼ିତ ଥିଲା। ହେଲା, ତାପରେ ଖ କ'ଣ କହୁଛି ନା ଦେଖ, ତା ଖାଦ୍ୟରେ କେଉଁ ଖାଦ୍ୟ ଉତ୍ପାଦନର ଅଭାବ ହୋଇପାରେ? ନା ଦେଖ, ଭିଟାମିନ୍ ଏ ଅଭାବ ହୋଇଥାଏ, କାରଣ ଭିଟାମିନ୍ ଏ ଅଭାବରୁ ହିଁ ରାତି କଣା ବା ଅନ୍ଧାର କଣା ରୋଗ ହୋଇଥାଏ। ହେଲା, ତାହେଲେ ଗ କ'ଣ ଦେଇଛି ଦେଖିବା। ଏହି ସମସ୍ୟା ଦୂର କରିବା ପାଇଁ ତା ଖାଦ୍ୟରେ କିଛି ଖାଦ୍ୟ ପଦାର୍ଥ ଅନ୍ତର୍ଭୁକ୍ତ କରିବାକୁ ତାକୁ ପରାମର୍ଶ ଦିଅ। ଆଚ୍ଛା, କେଉଁ ଖାଦ୍ୟ ଖାଇବାକୁ ପରାମର୍ଶ ଦେବା? ଯେଉଁ ଖାଦ୍ୟରେ ସବୁ ଭିଟାମିନ୍ ଏ ଭରପୁର ହେଇକି ଥିବ ସେଇ ଖାଦ୍ୟ ହିଁ ଖାଇବାକୁ କହିବା। ହଁ ନା ନାଇଁ ପିଲାମାନେ? ଦେଖ, ତାହେଲେ କ'ଣ ଖାଇବାକୁ କହିବା ନା ଯେପରି ଦେଖ, ପାଳଙ୍ଗ ଶାଗ, ଗାଜର, ଅମୃତଭଣ୍ଡା, କ୍ଷୀର, ଅଣ୍ଡା, ମାଛ ତେଲ ଆଦି ଖାଦ୍ୟରେ ସାମିଲ କରିବାକୁ ପରାମର୍ଶ ଦିଆଯାଇ ପାରିବ। ହେଲା, 7 ନମ୍ବର କ'ଣ ଦେଇଛି ଦେଖିବା। ନିମ୍ନଲିଖିତ ଖାଦ୍ୟ ପଦାର୍ଥ ଦିଆଯାଉଛି। ଏଠି ଗୋଟେ ଡବା ଫଳ ରସ, ଯୋଉଟା ପ୍ୟାକେଟରେ ହେଇକି ତୁମ ଦୋକାନରେ ବିକ୍ରି ହୁଏ, ତାଜା ଫଳ ରସ, ଯୋଉଟା ଗ୍ରାଇଣ୍ଡିଙ୍ଗ କରି ତମକୁ ଦିଅନ୍ତି ପିଇବା ପାଇଁ, ଦୋକାନ ଫୋକାନରେ ଦେଖିଥିବ, ଆଉ ଖାଲି ଫଳ। ୟାଙ୍କ ଭିତରୁ ତୁମେ କେଉଁ ଗୋଟେକୁ ପସନ୍ଦ କରିବ ଏବଂ କାହିଁକି ଖାଇବାକୁ ପସନ୍ଦ କରିବ? ମୁଁ ଆକ୍ଚୁଆଲି ଚୁଜ୍ କରିବି ଫଳ। କାହିଁକି କହୁଛେ ତୁମେ ମାନେ ପିଲା ଦେଖ, ଫଳକୁ କାହିଁକି ଖାଇବାକୁ ଚୁଜ୍ କରିବି ନା ଆମେ ଫଳ ଖାଇବାକୁ ପସନ୍ଦ କରିବୁ କାରଣ ଫଳରୁ କେବଳ ରସ ବାହାର କରି ପିଇଲେ ସେଥିରୁ ଶରୀର ପାଇଁ ଅତ୍ୟନ୍ତ ଜରୁରୀ ଫାଇବର ଅଂଶ ବାହାରି ଯାଇଥାଏ। ଯେପରି ଦେଖ, ଖଦଖଡ଼ିଆ ଅଂଶ ଗୁଡ଼ିକୁ ସେ ବାହାର କରିଦେବେ, କେବଳ ରସ ବାହାର କରିଦେବେ, କିନ୍ତୁ ସେଇ ଖଦଖଦଡ଼ିଆ ଅଂଶ ତାକୁ କ'ଣ କୁହାଯାଏ? ରଫେଜ କୁହାଯାଏ। ହେଲା, ସେଗୁଡ଼ିକ ଶରୀର ପାଇଁ ବହୁତ କ'ଣ ଗୁରୁତ୍ୱପୂର୍ଣ୍ଣ, ତ ତାକୁ ବି ମଧ୍ୟ ଖାଇବା ଦରକାର। ତେଣୁ ସମ୍ପୂର୍ଣ୍ଣ ଫଳ ଖାଇବା ଦ୍ୱାରା ଶରୀରକୁ ସମସ୍ତ ଭିଟାମିନ୍, ଖଣିଜ ଲବଣ ଏବଂ ପର୍ଯ୍ୟାପ୍ତ ତନ୍ତୁ ମିଳିଥାଏ, ଯାହା ପାଚନ କ୍ରିୟା ପାଇଁ ବହୁତ ଭଲ ହୋଇଥାଏ। ବୁଝିପାରିଲ ପିଲାମାନେ? ତ ତୁମେ ମାନେ ବି ଫଳ ଖାଇବ। ଓକେ, ସବୁ ଖାଇଦବ ଫଳର, ସେ ଯୋଉ ଖଦଖଦରେ ସେଗୁଡ଼ା ବି ଫୋପାଡ଼ିବ ନାହିଁ, ତାକୁ ବି ଖାଇବ। ହେଲା, 7 ନମ୍ବର ପରେ 8 ନମ୍ବର ଦେଖିବା କ'ଣ ଦେଇଛି। ଗୌରବଙ୍କ ଗୋଡ଼ ଭାଙ୍ଗି ଯାଇଥିଲା। ହେଲା,
ତାଙ୍କ ଡାକ୍ତର ହାଡ଼ ଗୋଡ଼କୁ ଯୋଡ଼ି ପ୍ଲାଷ୍ଟର ବାନ୍ଧିଥିଲେ। ଜାଣିଥିବ ଗୋଡ଼ ହରିଆ ଭାଙ୍ଗିଲେ ପ୍ଲାଷ୍ଟର କରାଯାଏ। ଡାକ୍ତର ତାଙ୍କୁ କ୍ୟାଲସିୟମ ବଟିକା ମଧ୍ୟ ଦେଇଥିଲେ। ଦ୍ୱିତୀୟ ପରିଦର୍ଶନ ଯେତେବେଳେ ଦ୍ୱିତୀୟ ସେ ଦେଖା କରାଯାଇଥିଲା ଡାକ୍ତରଙ୍କ ସହିତ, ଭିଟାମିନ ଡି ସିରପ କ୍ୟାଲସିୟମ ବଟିକା ସହିତ ଦେଇଥିଲେ। ଆଚ୍ଛା, କଣ କହୁଛି ନା ଡାକ୍ତର କାହିଁକି ଗୌରବକୁ କ୍ୟାଲସିୟମ ବଟିକା ଦେଇଥିଲେ? କଣ ପାଇଁ ଦେଇଥିଲେ ନା ପିଲାମାନେ ଦେଖ ଏଇଠି, ନା ଗୌରବଙ୍କ ଗୋଡ଼ ଭାଙ୍ଗି ଯାଇଥିବାରୁ ହାଡ଼ର ଶୀଘ୍ର ଯୋଡ଼ି ହେବା ଏବଂ ହାଡ଼କୁ ମଜବୁତ କରିବା ପାଇଁ ଡାକ୍ତର କ୍ୟାଲସିୟମ ବଟିକା ଦେଇଥିଲେ। କ୍ୟାଲସିୟମ ବଟିକା ଖାଇଲେ ବହୁତ ଜଲ୍ଦି ହାଡ଼ ଘରିକା ଯୋଡ଼ିବାରେ ସାହାଯ୍ୟ ହୋଇଥାଏ। ବୁଝିପାରିଲ? ତାପରେ ଖରେ କଣ ଦେଇଛି ନା ଦେଖ ପିଲାମାନେ, ଦ୍ୱିତୀୟ ଥର ପରିଦର୍ଶନ ବେଳେ ଡାକ୍ତର କ୍ୟାଲସିୟମ ବଟିକା ସହ ଭିଟାମିନ ସିରପ କାହିଁକି ଦେଇଥିଲେ? ହେଲା, କାହିଁକି ଦେଇଥିଲେ ନା ପିଲାମାନେ, ଦେଖ ଉତ୍ତର, ଭିଟାମିନ ଡି ଶରୀରରେ କ୍ୟାଲସିୟମକୁ ସଠିକ ଭାବରେ ଶୋଷଣ କରିବାରେ ସାହାଯ୍ୟ କରିଥାଏ ଏବଂ ଯାହା ଦ୍ୱାରା ଭାଙ୍ଗିଥିବା ହାଡ଼ ଶୀଘ୍ର ଯୋଡ଼ି ହେବାକୁ ଆରମ୍ଭ କରେ ବା ଶୀଘ୍ର ଯୋଡ଼ି ହୋଇଯାଇଥାଏ। ହେଲା, ବୁଝିଲ? ତାପରେ ଗରେ ଦେଖିବା କଣ ଦେଇଛି ନା ଡାକ୍ତର ଦେଇଥିବା ଔଷଧକୁ ନେଇ ତୁମ ମନରେ କି ପ୍ରକାର ପ୍ରଶ୍ନ ଉଠୁଛି? ହେଲା, ଦେଖ କି ପ୍ରକାର ପ୍ରଶ୍ନ ଉଠୁଛି ନା ଦେଖ, ଆମ ଶରୀରରେ ହାଡ଼ ଓ ଦାନ୍ତର ସଠିକ ଗଠନ ପାଇଁ କ୍ୟାଲସିୟମ ଓ ଭିଟାମିନ ଡି ବ୍ୟତୀତ ଆଉ କେଉଁ କେଉଁ ଖାଦ୍ୟ ଉତ୍ପାଦନ ଜରୁରୀ, ସେଗୁଡ଼ିକ ସବୁ ଆସୁଛି। ଏବେ ମେଡିସିନ ଛଡା ଆମେ କେଉଁ ସବୁ ଖାଦ୍ୟ ଖାଇଲେ ଜଲ୍ଦି ହାଡ଼ ଦାନ୍ତର ସଠିକ ଗଠନ ହୋଇପାରିବ? ଏଇ ପ୍ରକାର ପ୍ରଶ୍ନ ଆସୁଛି। ଖାଲି ମେଡିସିନ ଖାଇଲେ କଣ ହେଇଯିବ କି? ଖାଦ୍ୟ ବି ଖାଇବାକୁ ମଧ୍ୟ ପଡିବ। ହେଲା, ଓକେ ପିଲାମାନେ, 8 ନମ୍ବର ସରିଲା। 9 ନମ୍ବରକୁ ଯିବା। କଣ ଦେଇଛି ଦେଖିବା, ଚିନି କାର୍ବୋହାଇଡ୍ରେଟର ଏକ ଉଦାହରଣ। ଚିନିକୁ ଆୟୋଡିନ ଦ୍ରବଣରେ ପରୀକ୍ଷା କରାଗଲେ ଏହା ଗାଢ ନୀଳ ରଙ୍ଗରେ ପରିବର୍ତ୍ତନ ହୁଏ ନାହିଁ। ଏହାର ସମ୍ଭାବ୍ୟ କାରଣ କଣ ହୋଇପାରେ? ଦେଖ ପିଲାମାନେ, ନା ଦେଖ, ଚିନି ହଉଛି କଣ ନା, ଟିକେ ରୁହ, ଚିନି କଣ ନା ଏକ ପ୍ରକାର ସରଳ କାର୍ବୋହାଇଡ୍ରେଟ, ମାନେ ଯେପରି ସୁକ୍ରୋଜ ପରି, ଯେଉଁଥିରେ ଷ୍ଟାର୍ଚ ନଥାଏ। କାର୍ବୋହାଇଡ୍ରେଟ କୌଣସିଥିରେ ଷ୍ଟାର୍ଚ ଥାଏ ଆଉ କୌଣସିରେ ଷ୍ଟାର୍ଚ ନଥାଏ। ଆୟୋଡିନ କେବଳ ଷ୍ଟାର୍ଚ ସଂସ୍ପର୍ଶରେ ଆସିଲେ ହିଁ ନୀଳ ରଙ୍ଗରେ ପରିବର୍ତ୍ତନ ହୋଇଥାଏ। ଚିନିରେ ଷ୍ଟାର୍ଚ ନଥିବାରୁ ଆୟୋଡିନ ଦ୍ରବଣ ପକେଇଲେ ଏହା ରଙ୍ଗ ବଦଳି ହେଲାନି। ବୁଝିପାରିଲ? ଓକେ, ଯଦି ଷ୍ଟାର୍ଚ ସଂସ୍ପର୍ଶରେ ଆସିଥାନ୍ତା ତାହେଲେ ନୀଳ ରଙ୍ଗରେ ସେଟା ପରିବର୍ତ୍ତନ ହେଇଥାନ୍ତା। ହେଲା, 10 ନମ୍ବର ଦେଖିବା କଣ ଦେଇଛି। ଦେଖ, ରମଣୀ ବକ୍ତବ୍ୟ ବିଷୟରେ ତୁମେ କଣ ଭାବୁଛ? ନା ସମସ୍ତ ଷ୍ଟାର୍ଚ କାର୍ବୋହାଇଡ୍ରେଟ ଅଟେ, କିନ୍ତୁ ସମସ୍ତ କାର୍ବୋହାଇଡ୍ରେଟ ଷ୍ଟାର୍ଚ ନୁହେଁ। ତୁମେ ଏଥିରୁ ପରୀକ୍ଷା ମାଧ୍ୟମରେ ବର୍ଣ୍ଣନା କର। ଦେଖ, ଆକ୍ଚୁଆଲି କଣ ନା, କାର୍ବୋହାଇଡ୍ରେଟର ଯେତିକି ସବୁ ଖାଦ୍ୟ ଅଛି, କିଛି ପରିମାଣ କୌଣସି ଖାଦ୍ୟରେ ଷ୍ଟାର୍ଚ ଥାଏ, କୌଣସି ଖାଦ୍ୟରେ ଷ୍ଟାର୍ଚ ନଥାଏ। ତ ସେଇଆକୁ ସେ କହୁଛି ପରୀକ୍ଷା ଅନୁସାରେ ତୁମେ ଗୋଟେ ଇଏ କର। 10 ନମ୍ବର ଦେଖ, ରମଣୀ କହିଥିବା କଥାଟି ସତ୍ୟ ଅଟେ। ହେଲା, କାର୍ବୋହାଇଡ୍ରେଟ ବିଭିନ୍ନ ପ୍ରକାର ଥାଏ, ଯେପରିକି ସରଳ ଶର୍କରା, ଚିନି, ଗ୍ଲୁକୋଜ ଏବଂ ଜଟିଳ ଶର୍କରା, ଷ୍ଟାର୍ଚ, ସେଲ୍ୟୁଲୋଜ। ତେଣୁ ସମସ୍ତ ଷ୍ଟାର୍ଚ ଏକ ପ୍ରକାର କାର୍ବୋହାଇଡ୍ରେଟ ଅଟେ, କିନ୍ତୁ ସମସ୍ତ କାର୍ବୋହାଇଡ୍ରେଟ ଯେପରି ଗ୍ଲୁକୋଜ କିମ୍ବା ଚିନି ଷ୍ଟାର୍ଚ ନୁହେଁ। ହେଲା, ବୁଝିପାରିଲ? ତ ତୁମେ ଗୋଟେ ପରୀକ୍ଷା ନେଇ କରିପାରିବ ଯେ, ଦେଖ, ଭାତ କିମ୍ବା ଭାତରେ ଦେଖିବ, ହେଲା, ତମେ ଆୟୋଡିନର ଇଏକୁ ପକେଇବ, ସେଟା ନୀଳ ରଙ୍ଗରେ ପରିଣତ ହବ, କାରଣ ଭାତରେ ଷ୍ଟାର୍ଚ ଥାଏ। ହେଲା, ଏ ପରୀକ୍ଷାଟା ବି କରିପାରିବ, ଏଟା ବି ଲେଖିପାରିବ ତୁମେ ମାନେ। ତାପରେ 11 ନମ୍ବରକୁ ଯିବା। ପରୀକ୍ଷାଗାରରେ ଆୟୋଡିନ ବ୍ୟବହାର କରୁଥିବା ବେଳେ ମିଷ୍ଟିର ମୋଜା ଉପରେ କିଛି ବୁନ୍ଦା ଆୟୋଡିନ ବୁନ୍ଦା ପଡିଥିଲା ଏବଂ କିଛି ବୁନ୍ଦା ଶିକ୍ଷୟିତ୍ରୀଙ୍କ ଶାଢୀ ଉପରେ ପଡିଥିଲା। ଶାଢୀରେ ଆୟୋଡିନ ବୁନ୍ଦା ଗାଢ ନୀଳ ହୋଇଯାଇଥିଲା ବେଳେ ମୋଜାର ରଙ୍ଗ ବଦଳି ନଥିଲା। ଏହାର ସମ୍ଭାବ୍ୟ କାରଣ କଣ? ନା ଦେଖ ପିଲାମାନେ, ଶାଢୀଟି କଣ ନା ସୂତା କିମ୍ବା କପାଳି କପଡାରେ ପ୍ରସ୍ତୁତ ହୋଇଥିବାର, ସେଥିରେ ଷ୍ଟାର୍ଚ ଲାଗିଥିବାରୁ ଆୟୋଡିନ ସଂସ୍ପର୍ଶରେ ଆସିଲେ ରଙ୍ଗ ବଦଳିଗଲା। କିନ୍ତୁ ମୋଜାଟି କଣ ହେଇଥାଏ, ସିନ୍ଥେଟିକ କିମ୍ବା ଉନ୍ କପଡାରେ ତିଆରି ହୋଇଥିବାରୁ ଏଥିରେ ଷ୍ଟାର୍ଚ ନଥିବାରୁ ତାର ରଙ୍ଗ ବଦଳିଲା ନାହିଁ। ତାପରେ 12 ନମ୍ବର ଯିବା। କଣ ଦେଇଛି ଦେଖିବା, ବାଜରାକୁ ଏକ ସ୍ୱାସ୍ଥ୍ୟକର ଖାଦ୍ୟ କୁହାଯାଏ କାହିଁକି? ଶରୀରରେ ପୋଷକ ଆବଶ୍ୟକତା ପାଇଁ କଣ କେବଳ ବାଜରା ଖାଇବା ଯଥେଷ୍ଟ କି? ଏହାକୁ ଆଲୋଚନା କରି ଲେଖିବା। ହେଲା, 12 ନମ୍ବର ଉତ୍ତର ପିଲାମାନେ ତୁମର କଣ ହେବ ନା ଦେଖ,
ବାଜରା ଏକ ଅତ୍ୟନ୍ତ ସ୍ୱାସ୍ଥ୍ୟକର ଖାଦ୍ୟ ଆମେ ଜାଣିଛୁ ଭଲ ଭାବରେ, କାରଣ ଏଥିରେ ପ୍ରଚୁର ପରିମାଣରେ ଫାଇବର, ଖଣିଜ ଲବଣ ଏବଂ ଶକ୍ତି ଥାଏ। ମାତ୍ର କିନ୍ତୁ କେବଳ ବାଜରା ଖାଦ୍ୟ ଶରୀରର ସମସ୍ତ ପୋଷଣ ଆବଶ୍ୟକତା ପୂରଣ କରିପାରିବ ନାହିଁ, କାରଣ ସନ୍ତୁଳିତ ଆହାର ପାଇଁ ଅନ୍ୟ ସବୁ ଖାଦ୍ୟ ମଧ୍ୟ ଖାଇବା ଉଚିତ, ଯେପରିକି ସବୁଜ ପନିପରିବା, ଫଳ, କ୍ଷୀର, ମାଛ, ମାଂସ ହେଲା ଏଗୁରା ମଧ୍ୟ ଖାଇବା ଉଚିତ। ଖାଲି ବାଜରା ଖାଇବା ଦ୍ୱାରା ଆମ ଶରୀରର ସବୁ ଆବଶ୍ୟକତା ପୂରଣ ହୋଇ ନଥାଏ। ବୁଝିପାରିଲ ପିଲାମାନେ? ତାପରେ 13 ନମ୍ବର ଯିବା କଣ ଦେଇଛି? ତୁମକୁ ଏକ ଦ୍ରବଣ ଦିଆଯାଇଛି, ଏହା ଆୟୋଡିନ ଦ୍ରବଣ ବୋଲି ତୁମେ କିପରି ଜାଣିବ ସେଇଟାକୁ ଲେଖିବ। ଆଚ୍ଛା, କିପରି ଜାଣିବା ନା ଏହି ଦ୍ରବଣକୁ ଷ୍ଟାର୍ଚ ଯୁକ୍ତ ଖାଦ୍ୟ ଉପରେ ପକେଇଦବା ହେଲା। ମନେକର ସେ ଦେଇଛି ଭାତ କିମ୍ବା ସିଝା ଆଳୁ ଥିବ, ସେ ଯୋଉ ଦ୍ରବଣଟା ତୁମକୁ ଦିଆଯାଇଛି ତାକୁ ନେଇକି ତାରି ଉପରେ ପକେଇଦବ। ଯଦି ସେଇ ଭାତ କିମ୍ବା ସିଝା ଆଳୁ ନୀଳ ରଙ୍ଗ ହେଲା, ତାହେଲେ ତୁମେ ଜାଣିବ ଯେ କଣ ନା ଏହା ଆୟୋଡିନ ବୋଲି ଜାଣି ହବ ସେହି ଇଏଟା। ବୁଝିପାରିଲ? ସେଇ ଦ୍ରବଣରେ ଆୟୋଡିନ ଥିବ ବୋଲି ତୁମେ ଜାଣିପାରିବ। ଓକେ ପିଲାମାନେ, ତୁମର ଏଇଠି ସୁଷମ ଖାଦ୍ୟ ସୁସ୍ଥ ଶରୀରର ଉପାୟ ବିଷୟର କ୍ୱେଶ୍ଚିନ୍ ଆନ୍ସରକୁ ମୁଁ ଭଲ ଭାବରେ ଡିସ୍କସ୍ କଲି। ଯଦି ତୁମମାନଙ୍କର କିଛି ଡାଉଟ୍ ଥିବ ଦେନ୍ ମୋତେ କମେଣ୍ଟ ବକ୍ସରେ ପଚାରି ପାରିବ ହେଲା। ଆଉ ଭିଡ଼ିଓ ଯଦି ଭଲ ଲାଗିବ ଦେନ୍ ଭିଡ଼ିଓକୁ ଲାଇକ୍ କରିଦେବ। ଓକେ, ମୁଁ ଏଇଠି ଏ ଭିଡ଼ିଓକୁ ଏଣ୍ଡ କଲେ ନେକ୍ସଟ କ୍ଲାସ୍ରେ ନେକ୍ସଟ ବିଷୟର କ୍ୱେଶ୍ଚିନ୍ ଆନ୍ସରକୁ ଡିସ୍କସ୍ କରିବା। ଓକେ, ବାଏ ବାଏ ମାଇ ଫେଭରେଟ୍ ଷ୍ଟୁଡେଣ୍ଟସ୍।